ବିରାଜିଛନ୍ତି ମା ଶ୍ୟାମା କାଳୀ। ମା କାଳୀଙ୍କ ଆରାଧନା ସହିତ ମନ୍ତ୍ର ପାଠରେ କମ୍ପୁଛି ଶକ୍ତିପୀଠ। କାଳୀ ପୂଜା ପାଇଁ ଉତ୍ସବ ମୁଖର ପୁରପଲ୍ଲୀ ଭୁବନେଶ୍ୱର ସତ୍ୟକାଳୀ ଓ ଦକ୍ଷିଣ କାଳୀଙ୍କ ପୀଠରେ ମଙ୍ଗଳ ଆଳତୀ ପରେ ଦର୍ଶନ ଦେଉଛନ୍ତି ମା। ଆସନ୍ତାକାଲି ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ଥିବାରୁ ପରମ୍ପରା ଅନୁସାରେ ମାଙ୍କର ଗୁପ୍ତ ରୀତିନୀତି ଆଜି ରାତି 9ଟାରୁ ଆରମ୍ଭ ହୋଇ ରାତି 12ଟାରେ ସରିବ। ଚଳିତ ବର୍ଷ ମାଙ୍କ ପୀଠକୁ ଆସି ସାନ୍ନିଧ୍ୟ ଲାଭ କରିବାର ସୁଯୋଗ ପାଇଛନ୍ତି ଭକ୍ତ। ଗତ 2 ବର୍ଷ ଧରି ପୂଜା ଫିକା ପଡ଼ିଥିବା ବେଳେ ଏବର୍ଷ ସହରରେ ଶ୍ୟାମାକାଳୀ ଶ୍ମଶାନକାଳୀଙ୍କ ଆକର୍ଷଣୀୟ ତୋରଣ ଓ ସାଜସଜା ସହ ମୀନା ବଜାର ଓ ଅପେରାର ମଜା ଉଠାଇବେ ଲୋକେ। କେଉଁଠି 7 ଦିନ ତ ଆଉ କେଉଁଠି 10 ଦିନ ଧରି ଚାଲିବ ପୂଜା। ମାଙ୍କର ଯେଉଁ ଶ୍ୟାମାକାଳୀ ପୂଜା ହୁଏ, ତେଣୁ ଏ ଶ୍ୟାମାକାଳୀ ପୂଜା ଉପଲକ୍ଷେ ଆମେ 5 ଦିନ ବ୍ୟାପୀ ବିଶ୍ୱଶାନ୍ତି ଯଜ୍ଞ କରାଯାଏ ମାଙ୍କର। ସେ ଯେଉଁ 5 ଦିନ ବ୍ୟାପୀ ବିଶ୍ୱଶାନ୍ତି ଯଜ୍ଞ କରାଯାଏ, ତେଣୁ ସେ ଯଜ୍ଞଟାକୁ ଏ ବର୍ଷ ଆମର 7 ଦିନ କରାଯାଉଛି। ମାଙ୍କୁ ଆମ ଦୁଃଖ ଜଣାଇବାକୁ ଆସିଛୁ, ଆମ ସଂସାରରୁ ସବୁ ଦୁଃଖ ଦୂରେଇ ଯାଉ, ମାଙ୍କୁ ପାଖରେ ଆମର ଏତିକି ବିନତି ଆଉ। ମାଙ୍କ ଦର୍ଶନ କରିବା ସହିତ ଭକ୍ତମାନଙ୍କର ଆମୋଦ ପ୍ରମୋଦ ପାଇଁ ମଧ୍ୟ ଏଠି ମେଳା ମୀନା ବଜାର ପ୍ରତ୍ୟେକ ବର୍ଷ ପଡ଼େ, ଏ ବର୍ଷ ମଧ୍ୟ ଟିକେ ଅଧିକା ମାତ୍ରାରେ ରହିଛି। ଆଉ ପୁଲିସ ପ୍ରଶାସନ ତରଫରୁ ସମସ୍ତ ସହଯୋଗ ମଧ୍ୟ ଆମେ ଆଶା ରଖିଛୁ। ଅନ୍ୟପଟେ ପିତୃପୁରୁଷଙ୍କ ସନ୍ତୁଷ୍ଟି ପାଇଁ ବିନ୍ଦୁ ସାଗରରେ ଚାଲିଛି ପିଣ୍ଡଦାନ କାର୍ଯ୍ୟ। ଆଜିର ଦିନରେ ପିଣ୍ଡଦାନ ଦ୍ୱାରା ପିତୃପୁରୁଷଙ୍କୁ ପୂର୍ଣ୍ଣ ମୋକ୍ଷ ପ୍ରାପ୍ତି ହେବାର ବିଶ୍ୱାସ ରହିଥିବାରୁ ଆତ୍ମୀୟ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଥାନ୍ତି, ଯାହାକୁ ନେଇ ଏକାମ୍ର କ୍ଷେତ୍ରରେ ଲାଗିଛି ଗହଳ ଚହଳ। ଆସନ୍ତାକାଲି ଚନ୍ଦ୍ରଗ୍ରହଣ ପାଇଁ ଆଜି ଡକାଯିବ ବଡ଼ବଡ଼ୁଆଙ୍କୁ। ଏଥିପାଇଁ ଆବଶ୍ୟକ ପଡ଼ୁଥିବା ସାମଗ୍ରୀ ଯଥା କଇଁ ଫୁଲ, ଧାନ ବାଳୁଙ୍ଗା, ସୁଆଁ ଫୁଲ, କଣ୍ଟି ଫୁଲ, କାଉଁରିଆ, ଆଖୁ, ପଣସ ପତ୍ର ଇତ୍ୟାଦି ବଜାରରେ ମିଳୁଛି। ବିଭିନ୍ନ ଗାଁରୁ ଏସବୁ ସାମଗ୍ରୀ ଧରି ଅନେକ ବ୍ୟବସାୟୀ ବ୍ୟବସାୟ ଆଶାରେ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଆଉ ଗୋଟିଏ ସ୍ଥାନରେ ସବୁ ସାମଗ୍ରୀ ପାଇଁ ବେଶ୍ ଖୁସି ରାଜଧାନୀବାସୀ। ପିତୃପୁରୁଷମାନଙ୍କର ଯେଉଁ ପୟା ଶ୍ରାଦ୍ଧ କରାଯାଏ, ଲୋକମାନେ ଦୀପଦାନ କରନ୍ତି, ପିଣ୍ଡଦାନ ଯେଉଁ ସପ୍ତପୁରୁଷକୁ ପିଣ୍ଡଦାନ କରନ୍ତି, ବାପାଙ୍କର ତାଙ୍କ ମାମୁଘର ମଉଳାକୁଳ ପିଣ୍ଡ ଦେଇଥାନ୍ତି ଏବଂ ବାପାଙ୍କର ପିଣ୍ଡ ଦେଇଥାନ୍ତି। କ'ଣ ପାଇଁ ଏଟାକୁ ମହାଳୟା ଶ୍ରାଦ୍ଧ କୁହାଯାଏ, ଆଉ ଗୋଟେ ପକ୍ଷରେ ଆମେ କହିବା ଦୀପଦାନ ଶ୍ରାଦ୍ଧ। ପିତୃପିତା ସମସ୍ତଙ୍କର ମଙ୍ଗଳ କରନ୍ତୁ, ତାଙ୍କ ସମସ୍ତଙ୍କ ମଙ୍ଗଳ କାମନା କରିକି ଆମେ ଏଠି ପିଣ୍ଡ ଦେବାକୁ ପିତୃପିତାଙ୍କୁ ଆସିଛୁ। କେବଳ ଏତିକି ନୁହେଁ, ଭୁବନେଶ୍ୱରବାସୀ ଏଥର ବେଶ୍ ଆଡ଼ମ୍ବରରେ ପାଳିବେ ଦୀପାବଳି, ଦୀପ ଜାଳି ବାଣ ଫୁଟାଇ କରିବେ ମୌଜ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମେଶ ମହାରଣାଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।